ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା 25 ବର୍ଷର ସରକାର ଭିତରେ ମଧ୍ୟ ଏ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ପଡ଼ିଛି। ଆପଣ ଦେଖନ୍ତୁ ଆମେ ବାରମ୍ବାର ବି ଖବର ପ୍ରସାରଣ କରିଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କେଉଁଭଳି ଭାବେ ଦିନ ଦ୍ୱିପହରେ ମୁଣ୍ଡ ଗଡ଼ୁଛି, କିନ୍ତୁ ବର୍ତ୍ତମାନ ସମୟ ନିର୍ବାଚନର ସମୟ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ଏଇ ଯେଉଁ ଖଲ୍ଲିକୋଟ ହେଉଛି, ଖଲ୍ଲିକୋଟରେ 20 ତାରିଖରେ ଭୋଟ ପଡ଼ିବ, ତା ପୂର୍ବରୁ ଏ ପ୍ରାକ୍ ନିର୍ବାଚନ ହିସା। ଦେଖନ୍ତୁ ବିଜେଡ଼ି କର୍ମୀମାନେ ଯେଉଁଭଳି ଭାବେ ଗୁଣ୍ଡାଗିରି କରୁଛନ୍ତି, ଏ ଗୁଣ୍ଡାଗିରିର ପ୍ରଭାବ ପଡ଼ିଛି। ଦେଖନ୍ତୁ କାକିରା ଯେଉଁ 4 ଜଣ ଗୁରୁତର ଆହତ ହୋଇଥିଲେ, ତାକୁ ଜଣେ ମୃତ୍ୟୁବରଣ କରିସାରିଛନ୍ତି। ପ୍ରଭାବରେ ବର୍ତ୍ତମାନ ସମୟରେ ରାସ୍ତା ରୋକ କରିଛନ୍ତି ଲୋକେ, ଥାନା ଆଗରେ ଧାରଣାରେ ବସିଛନ୍ତି ଯେ ସେହି ବିଜେଡ଼ି ଗୁଣ୍ଡାମାନଙ୍କୁ ଗିରଫ କରାଯାଉ, କିନ୍ତୁ ପୁଲିସ କାହିଁକି ସେ ବସିଛି, ଇଏ ହେଉଛି ସବୁଠାରୁ ବଡ଼ କଥା। ଗତ କାଲି ରାତିଠାରୁ ଖବର ବର୍ତ୍ତମାନ ସମୟରେ ଘଟଣା ଘଟିଲାଣି, ଘଟଣାକୁ ଏତେ ସମୟ ବିତିଗଲାଣି, କିନ୍ତୁ କାହାରିକୁ ଗିରଫ କରିନାହିଁ ପୁଲିସ। ତ ଇଏ ସବୁଠାରୁ ବଡ଼ କଥା, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ମୁଖ୍ୟମନ୍ତ୍ରୀ ଖାଲି ଖଲ୍ଲିକୋଟ କଥା କହୁଛି। ଖଲ୍ଲିକୋଟରେ ଆପଣ ଦେଖିବେ ଯେ 2023-24 ବର୍ଷରେ ଆର୍ଥିକ ବର୍ଷରେ ବର୍ତ୍ତମାନ ସମୟରେ 2023-24ରେ ଅଧିକାଂଶ ଏଠି ମର୍ଡ଼ର ହୋଇଛି, ମୁଣ୍ଡ ଗଡ଼ିଛି, ହତ୍ୟାକାଣ୍ଡ ଘଟିଛି, ବିଶେଷ କରି ରାଜନୈତିକ ହତ୍ୟାକାଣ୍ଡ ହୋଇଛି। କିନ୍ତୁ ବର୍ତ୍ତମାନ ସମୟରେ ଲୋକମାନେ ଉତ୍ତେଜିତ ହୋଇଅଛନ୍ତି, 4000 ଲୋକ ବର୍ତ୍ତମାନ ସମୟରେ ରାସ୍ତାରୋକ କରିଛନ୍ତି। ଆମେ କିଛି ସମୟ ପରେ ମଧ୍ୟ ସେ ଜାଗାରେ ପହଞ୍ଚିବୁ, ଆପଣ ଦେଖେଇବୁ ଦୃଶ୍ୟ କେଉଁଭଳି ଭାବେ, କାହିଁକିନା ଏତେ ବଡ଼ ଘଟଣା ବର୍ତ୍ତମାନ ସମୟରେ ହୋଇପଡ଼ିଛି, କିନ୍ତୁ କାହିଁକି ପୁଲିସ ଚୁପ୍ ବସିଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କାହିଁକି ଦୃଷ୍ଟି ରଖିପାରୁନାହାନ୍ତି? ପ୍ରତ୍ୟେକ ବର୍ଷ ଘଟୁଛି, କାହିଁକିନା 90ରୁ ଅଧିକାଂଶ ମୃତ୍ୟୁ ଘଟିଥିଲା 2023-24 ବର୍ଷରେ ଗଞ୍ଜାମ ଜିଲ୍ଲାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଉକ୍ତ ଅପରାଧୀମାନଙ୍କ ପାଖରେ ପହଞ୍ଚି ପାରିନି ପୁଲିସ। ଏ ପୁଲିସର ଢିଲାପଣ ଯୋଗୁଁ ଆଜି ଏଇଭଳି ଭାବେ ହତ୍ୟାକାଣ୍ଡ ଘଟୁଛି, କାହିଁକିନା ପୂର୍ବ ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ କି ପୁଲିସ ବିଭାଗର ଯେ ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ହେବ, ନିର୍ବାଚନରେ କୌଣସି କାଜୁଆଲିଟି ହେବ ନାହିଁ, କିନ୍ତୁ ଆପଣ ଦେଖିବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କେଉଁଭଳି ଭାବେ ଏ କାଜୁଆଲ ହେଲା। ଚିକିଟି କଥା କୁହନ୍ତୁ, ଗୋପାଳପୁର କଥା କୁହନ୍ତୁ, ଏ ଗଣେଶ କଥା କୁହନ୍ତୁ, ଏ ସବୁଠି ରାଜନୈତିକ ହିଂସା ଦେଖିବାକୁ ମିଳିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସେକେଣ୍ଡ ପର୍ଯ୍ୟାୟ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି ଖଲ୍ଲିକୋଟରେ, ଏଭଳି ଭାବେ ଘଟଣା ଆସିଲା। ଏ କୃଷ୍ଣଶରଣପୁର ଗାଁରେ ଯେତେ କାଲି ଯେତେବେଳେ ବ୍ୟାନର ମାରୁଥିଲେ, ପୋଷ୍ଟର ମାରୁଥିଲେ, ଯେ ବିଜେପିର ଥିଲେ ଯେ ପୂର୍ଣ୍ଣଚନ୍ଦ୍ର ସେଟ୍ଟିଙ୍କର ପୋଷ୍ଟର ମାରୁଥିଲେ, ଗୋଟିଏ ଘର ଆଗରେ ପୋଷ୍ଟର ମାରିବାକୁ ନେଇ ପାଟିତୁଣ୍ଡ ହେଲା। ପରବର୍ତ୍ତୀ ସମୟରେ 20 ଜଣ କର୍ମୀ ବିଜେଡ଼ିର କର୍ମୀ ଆସି ଖଣ୍ଡାରେ ଆକ୍ରମଣ କରିଥିଲେ 4 ଜଣଙ୍କ ଉପରେ। ତାଙ୍କର 2 ଭାଇ ଥିଲେ, ଦିଲୀପ ନାୟକ ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଆଉ ଜଣେ ଭାଇ ମଧ୍ୟ ବର୍ତ୍ତମାନ ସମୟରେ ଗୁରୁତର ଭାବରେ ଏମ୍କେସିରେ ଚିକିତ୍ସିତ ହେଉଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।